ଜଙ୍ଗଲରେ ଗଧ ଏବଂ ବାଘର ଯୁକ୍ତି ଲାଗିଲା। ଗଧ ବାଘକୁ କହିଲା, "ଘାସର ରଙ୍ଗ କଳା।" ବାଘ କହିଲା, "ନା, ଘାସର ରଙ୍ଗ ସବୁଜ।" ଦୁହେଁ ଦୁହିଁଙ୍କ ଶବ୍ଦରେ ଅଟଳ ରହିଲେ। ତାଙ୍କ କଳି ଶେଷ କରିବା ପାଇଁ ସେମାନେ ଜଙ୍ଗଲର ରାଜା ସିଂହ ପାଖକୁ ଗଲେ। ବାଘ କିଛି ବି କହିବା ଆଗରୁ ଗଧଟି କହିବାକୁ ଲାଗିଲା, "ଆଜ୍ଞା ମଣିମା, ଘାସର ରଙ୍ଗ କଳା, ଏହି କଥାଟି ସତ ନୁହେଁ କି?" ସିଂହ କହିଲେ, "ହଁ, ସତ, ଘାସର ରଙ୍ଗ କଳା।" ଗଧ କହିଲା, "ଏ ବାଘ ମୋ କଥା ମାନୁ ହିଁ ନାହିଁ। ୟାକୁ କଠୋର ଦଣ୍ଡ ମିଳିବା ଉଚିତ।" ରାଜା ଘୋଷଣା କଲେ, ବାଘକୁ ଏକ ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡରେ ଦଣ୍ଡିତ କରାଯାଉ। ଗଧ କଥା ରହିଲା। ତେଣୁ ସେ ଜଙ୍ଗଲ ସାରା ଖୁସିରେ ନାଚିବାକୁ ଲାଗିଲା। ବାଘ ରାଜାଙ୍କ ପାଖକୁ ଯାଇ ପ୍ରଶ୍ନ କଲା, "ଆଜ୍ଞା ମଣିମା, ଘାସର ରଙ୍ଗ କ'ଣ ସବୁଜ ନୁହେଁ?" ସିଂହ କହିଲେ, "ହଁ, ଘାସର ରଙ୍ଗ ସବୁଜ।" ବାଘ କହିଲା, "ତେବେ ମୋତେ ଏ ଦଣ୍ଡ କାହିଁକି ଦିଆଯାଉଛି ଆଜ୍ଞା?" ସିଂହ କହିଲେ, "ତୁମେ ଘାସର ରଙ୍ଗ ସବୁଜ କିମ୍ବା କଳା ବୋଲି ଦଣ୍ଡିତ ହୋଇନାହଁ। ତୁମକୁ ଦଣ୍ଡ ଏଥିଲାଗି ମିଳିଲା ଯେ ତୁମେ ସେ ବୋକା ଗଧ ସହ ଯୁକ୍ତି କରୁଥିଲ ଏବଂ ତୁମ ଭଳି ଜୀବ ଗୋଟେ ବୋକା ଗଧ ସହ ଯୁକ୍ତି କରି ମୋ ପାଖକୁ ଆସିଲ ନିଷ୍ପତ୍ତି ନେବା ପାଇଁ।" So moral of the story is, 2019ରେ ଗଧମାନଙ୍କ ଠାରୁ ଦୂରେଇ ରୁହ ଏବଂ ନିଜ ସମୟକୁ ବଞ୍ଚାଅ। ଗୋଟେ ଗଧ ଘାସ ପଡ଼ିଆରେ ଘାସ ଚରୁଥିଲା। ସେତେବେଳେ ସେ ଗୋଟେ ଗଧିଆକୁ ତା ଆଡ଼କୁ ଆସୁଥିବାର ଦେଖିଲା। ଗଧ ସଙ୍ଗେ ସଙ୍ଗେ ଛୋଟା ହେବାର ଅଭିନୟ କରିବାକୁ ଲାଗିଲା। ଗଧିଆ ଗଧକୁ ଛୋଟେଇକି ଚାଲିବାର କାରଣ ପଚାରିଲା। ଗଧ କହିଲା, ସେ ଗୋଟେ ବୁଦା ଦେଇ ଯାଉଥିଲା ଏବଂ ସେତେବେଳେ ତା ଗୋଡ଼ରେ ବୋଧେ କଣ୍ଟା ପଶିଗଲା ଏବଂ ଗଧ ଗଧିଆକୁ ଅନୁରୋଧ କଲା ତା ଗୋଡ଼ରୁ କଣ୍ଟା କାଢ଼ିଦେବା ପାଇଁ। ତାକୁ ଖାଇବାକୁ ଆସିଥିବା ଗଧିଆ ଗଧର ଅନୁରୋଧକୁ ଗ୍ରହଣ କରିନେଲା, କାରଣ ଗଧିଆ ଭାବିଲା ଗଧ ଏବେ କେଉଁଆଡ଼େ ତ ଦୌଡ଼ିକି ଯାଇପାରିବ ନାହିଁ ଏବଂ ସେ ତାକୁ ଆରାମସେ ଖାଇପାରିବ। ଗଧ ନିଜ ଗୋଡ଼ ଟେକିକି ଦେଖାଇଲା। ଗଧିଆ ନଇଁକି କଣ୍ଟାକୁ ନିରୀକ୍ଷଣ କରି ଦେଖିବାକୁ ଲାଗିଲା। ସେହି ସମୟରେ ଗଧ ଗୋଟେ ନାତ ଦେଲା ଗଧିଆକୁ ଏବଂ କହିଲା, "ହଇରେ, ତୁ କଂସେଇ, ଡାକ୍ତର ନୁହେଁ।" ଗଧିଆ ଧକ୍କା ଖାଇକି ତଳେ ପଡ଼ି ଛଟପଟ ହେଉଥିଲା ଏବଂ ସେଇ ସମୟ ମଧ୍ୟରେ ଗଧ ଦୌଡ଼ା ମାରି ସେଠୁ ଖସି ଚାଲିଗଲା। So moral of the story is, ବିପଦ ସମୟରେ ନିଜର ବୁଦ୍ଧିର ସହ କାମ କରିବା ଉଚିତ। ଏହିପରି ଅନେକ ନୈତିକ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।